ରବିବାର ଭଳିଆ ଦିନ କେହି ଗୋଟେ ଦେଖା ହଉନାହାନ୍ତି। କଣ କାହା ମୁଣ୍ଡରେ ବାଳ ନାହିଁ? ବାଳ କାଟିବା ପାଇଁ ପଇସା ଖର୍ଚ୍ଚ ଆସୁନାହାନ୍ତି। ହେ ପ୍ରଭୁ, ସ୍ତ୍ରୀ ଛୁଆ ପିଲା ଉପାସ ରହିଯିବେ ପ୍ରଭୁ। 2-4ଟା ଖଣ୍ଡେ କଷ୍ଟମର ମୋ ଦୋକାନ ଆଡିକି ଛୁଟା ଟିକେ ପାର୍ଲର ଆସିଥିଲି, ତମେ କୁହନ୍ତୁ ଯଦି ମୁଁ ଟିକେ ଚୁଟିଟା କାଟି ଦିଅନ୍ତେନି। ଓ ସତରେ ଧନ, ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ। ତମକୁ କେତେଥର କହିଛି ମୁଁ 50 କୋଟି ଟଙ୍କାର ଯୋଉ ଛତାଟା ମୁଁ ଫ୍ରାନ୍ସରୁ ମଗେଇଥିଲି ତାକୁ ସବୁବେଳେ ମୋ ଗାଡିରେ ରଖିବ ବୋଲି। ବର୍ଷାରେ ମୁଁ ଭେଦିଗଲି ନା ଇଡିଏଟ୍। ହଁ, ମୁଁ ଖାଲି ଆଜି ଘରକୁ ଯାଏ ତ ଚାକିରିଟାକୁ ଆଜି ଛିନବିନ କରିଦେବି। ଗୋଟେ ନର୍ସ ନଗେଇଯିବୁ। ହଁ ମା, ଆରେ ସେ ଯୋଉ ଭିତର ଆଣିଥିଲା ସେଦିନ 50 କୋଟି ଟଙ୍କାର ସେ ଯୋଉ ଜିନିଷଟା ସେଟା କୋଉଠି ରଖାଇଯିବ? ସେ ଜ୍ୟାକ୍ ସାମାଲ ଯାଇଛି, ତାକୁ ଗୋଟେ କାମ କରନ୍ତୁ, ମୁଁ ଯୋଉ 3 କୋଟି ଟଙ୍କାର ଯୋଉ ବନ୍ଧୁକଟା ଆଣିଥିଲି 7 ରାଉଣ୍ଡ ବାଲା ସେଟା ତାକୁ ଦେଇ ଦିଅନ୍ତୁ। ସେ ଯାଇକି ଆଜି ହଣ୍ଟିଂ କରିବାକୁ ଯିବ ଟିକେ। ସାମୁଏଲ, ହଁ ସେଦିନ 10 କୋଟି ଟଙ୍କା ମୁଁ ତମ ହାତରେ ଦେଇ ପକେଇଥିଲି। ଭାଇ ଭାଇ ଟିକେ ଗୋଟେ ସେକେଣ୍ଡ ଟିକେ ସ୍ଲୋ କର। ଦୂରେଇ ଯାଇ କଥା ହୁଅ ଇଡିଏଟ୍। ହଁ ସାମୁଏଲ, ତମେ ଯାଅ ଆଜି ତାକୁ ଯାଇକି ଆଜି ତାକୁ ହଡପ କର। ଓ ଭାଇ ଓ ବାଳ କାଟିବ ବାଳ। ବହୁତ ଲୋକ ଅଛନ୍ତି, ବସ ବସ। ଧନ ଚୁଟି କାଟିବା ପାଇଁ ଡାକିଲେଣି, ମୁଁ ଟିକେ ଯିବି। ଓ ଭାଇ ଓ ସୁସୁ କରିଦେ କଣ ଧନକୁ ପଚାରି ଯାଉ ତୁ। ଧନ ମୋ ଉପରେ କପଡା କପଡା ପକେଇଲେଣି। ଆଚ୍ଛା ଭାଇ, କେମିତି କାଟିଆ? ଭାଇ ଟିକେ ମୁଁ ଖାଲି ଧନକୁ ପଚାରି ଦିଏ କୋଉ ଷ୍ଟାଇଲ ଟା ଭଲ ଲାଗୁଛି। ଧନ ସେଲୁନ ବାଲା ମତେ ପଚାରୁଛି କୋଉ ଷ୍ଟାଇଲ ଟା କାଟିବା ପାଇଁ, ତମେ କହିବ କୋଉଟା ମାନିବ ମତେ? ଆଚ୍ଛା ତମ ଧନ କଣ କହିଲା? ଧନ କହିଲା ଆଚ୍ଛା ଭାଇ ସେଟା କିଛି ନୂଆ ବାହାରିଛି? ସେଇଟା ବୁଝିପାରୁନୁ ତୁ, ସେଇଟା କୁକୁର ଷ୍ଟାଇଲ। ଆଚ୍ଛା ଭାଇ ତମେ ଯୋଉଟା କହିଲ ଆମେ ସେଇ ଷ୍ଟାଇଲ ଟା କାଟିବା ନା ଆଉ କିଛି ନୂଆ ଷ୍ଟାଇଲ ତାକୁ କାଟିବା? ନା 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 ମୋ ଧନ ଯୋଉଟା କହିছে ସେଇଟା ହିଁ କାଟିବା। ହଁ ଆଚ୍ଛା ପାଇଲଟ ପିଟର, ତମକୁ ମୁଁ କେତେ ଥର କହିଲିଣି ମୋ ଆପାଚି ଫ୍ଲାଇଟ୍ ଟାକୁ ଆଣି ଯେତେ ଶୀଘ୍ର ପାରୁଛ ଓଲମ ଷ୍ଟାଡିୟମରେ ଇମିଡିଏଟଲି ଲ୍ୟାଣ୍ଡ କର। ସେକେଣ୍ଡ ଭଡ଼ା ଜୁଟିଲାଣି। ଆଚ୍ଛା ଭାଇ ଯୋଉ ଆପାଚି ହେଲିକପ୍ଟର ଭଡା କଥା କହୁଥିଲ, କିଛି ହଜମ ହେଲା କଥାଟା କଣ କି? ଆରେ ସେମିତି କିଛି କଥା ନାହିଁ। ସେ କଥା କଣ କି ଭୈତମାରୀ ପାଟର ନାଳୁଆ ତା ନାଇକିନା ଆଜି ଡେଲିଭରି ହବାର ଥିଲା, ତ ତାଙ୍କ ଗାଁ ଟେମ୍ପ ବାଲାଙ୍କ ଉପରେ ତାର ଭରସା ନାହିଁ। ସ୍ଥଳ ଭାଗରେ ଯିବ ମାନେ ଆବଡା ଖାବଡା ନିଚ ଖାଲ ରାସ୍ତା, ଡେଲିଭରି କୋଉଠି ବି ହେଇଯାଇପାରେ। ତ ମତେ କିଏ ଯୋଗାଯୋଗ କଲା, ଆଚ୍ଛା ବୋଲି ସାନ ଭାଇ ଆଉ ଯେତେ ପଇସା ନଉଛ ନିଅ, କିନ୍ତୁ ମୋ ସ୍ତ୍ରୀକି ଟିକେ ଉଡେଇ ନିଅ। ମୁଁ ଉଡେଇ ନେବି କେମିତି? ତମର ଯୋଉ ଆପାଚି ଚାର୍ଟର୍ଡ ଫ୍ଲାଇଟ୍ ଟା ଅଛି ସେଇଟା ଟିକେ ନେଇଯାଆନ୍ତନି, ଡେଲିଭରିଟା ଭଲରେ ହେଇଯାଆନ୍ତା। ମୁଁ ସେଇଥିପାଇଁ ମୋ ଫ୍ଲାଇଟ୍ ପିଟରକୁ ଏଇଟା ଫୋନ କରିଥିଲି ଆଉ। ଓ ଭାଇ ମୋ ଧନ ଏଠି ବ୍ୟସ୍ତ ହେଲାଣି, ତମେ କାଟିଲେ ବେଳେ ନ କାଟିଲେ ବେଳେ ମୁଁ ଚାଲିଲି। ଓ ଭାଇ ଓ ବ୍ୟସ୍ତ ବସ ବସ, 2 ମିନିଟରେ କାଟିଦେଲେ 3 ମିନିଟରେ ପଳେଇବ। ବସ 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 ବସ। ଓ ଭାଇ ଆଉ କେତେ ସମୟ ଲାଗିବ? ସନ୍ଧ୍ୟା ବେଳକୁ ମୋର ଗୋଟେ ବିଲଡର ସହିତ ମିଟିଂ ଅଛି ଆମେରିକା। ମିଟିଂ ତ ମୁଁ ଏଇ ଲୋକଟାକୁ 2 ମିନିଟ ଖାଲି ଭକୁଆ ବନେଇ ବିଦା କରିବି, ତାପରେ ତମେ କାଟିଦେବି, ତମେ ଆରାମସେ ଯିବ ବିଲଡର ସାଙ୍ଗରେ ବସି ପୁରା ସବୁ କରିକି ଆସିବ ହେଲା। ଭାଇ ପଛଟା ମାରିଦେବି କି? ଟିକେ ଖାଲି ଧନକୁ ପଚାରି ଦଉଛି। ସେଲୁନ ଭାଇ କହୁଛନ୍ତି ଟିକେ ମୋ ପଛ ମାରିବା ପାଇଁ। ହଁ ଭାଇ ପଛଟା ମାରିବ, ଟିକେ ଭଲ କି ମାରିବ। ଭାଇ ତମେ ଏଥର ଯାଅ, ତମ ଧନ ଦେଖା ତ ପୁରା ଖୁସି ହେଇଯିବ। ଆଉ ଭାଇ କେତେ ପଇସା ହେଲା?
ତମର ତମର ମୋର ଆପ୍ରୋକ୍ସିମେଟଲି ପାଖାପାଖି ବସା ଉଠା କରିକି ଫୁଲ ମାରିକି ମେସିନ ମାରିକି ତମର $400 ଭଳିଆ ହଉଛି। ତମେ $300 ଦବ ଆଉ କିଛି ଅସୁବିଧା ନାହିଁ। ଆମ ନିଜ ଦୋକାନ କିଛି ଅସୁବିଧା ନାହିଁ, $300 ଦବ। ଭାଇ ଡଲାର ମାନେ ଡଲାର ଡଲେ ଏତେ ପଇସା ମୁଁ ଦେଇପାରିନି। ଆରେ ନା ଭାଇ ଡଲାର ସେଣିକା ପଇସା ମୁଁ ଗୋଟେ କହିଦେଲି ନା, ମଜା କରିଦେଲି ଗୋଟେ। ତମ ସାଙ୍ଗେ ହେଲା ତମେ ତମର ପାଖାପାଖି ପରିଶ୍ରମ ତମେ ଦବ, ଯାହା ଦବା ଦବ, ମୁଁ ମନା କରିବି ନା, ଦିଅ। ଗର୍ଲଫ୍ରେଣ୍ଡ କୁ କହିବୁ ମୋ କତିରେ ବାଳ କାଟୁଛୁ, ଭାରି ଖୁସି ହବ। अरे भाई तुमने कपड़ा कपड़ा ढूंढ लगे भारी मुंड उठी ଭାଇ ଧୋଇଆ ଲୋକଟା 8 ଦିନ ହେଲା ଆସିନାହିଁ। ମୁଁ ଆଉ କଣ ନିଜେ ଧୋଇବି? ଧୁଆ ଧୋଇ 8 ଦିନ ହେଲା ହେଇନି, ଟିକେ ଆଡଜଷ୍ଟ କରିଦବ ଆଉ। ଆଚ୍ଛା ଭାଇ ତ କେମିତିଆ କୋଟ ଦରକାର? ଗୋଟେ ବଡ ଲୋକିଆ କୋଟ ଦେଖି କାଟିଲି ଆଉ। ବଡ ଲୁକିଆ କୋଟ? ଭାଇ ବଡ ଲୁକିଆ କୋଟ ମାନେ ଆମ୍ବାନୀ ଭଳିଆ କୋଟ ଦେଖିଲୁ? जब बजट है ओह नो से किया बट टाकुट दे देनु बाबा अमेज़न मालिक हां असिबा पहर दर टीवी लाइट ता मुंडरे वाला ना हो बेटा कोन मुंडे बड़ लुका टुटी काटी बोल काट भाई मु काटी दो तुम व्यस्त मैंने कुतुब मीनार टिके कम ताजमहल टिके अधिका बढ़िया कर काटी जे अच्छा अच्छा भाई केते हला अरे आपण बड़ लुके लोक कोन कहिमी टका 5000 खंडे दंतु नहले होबो सर नलिया मारी पड़ी चल पाई इस बोले ला अच्छा 5,000 नहीं 5,000 हो कि न हो तुमको कौन फरक पड़ो समुद्र संख्या दब दियो दियो भाई दियो दुकान बंद कर टाइम दियो मुझे दियो 5,000 भाई गोटे काम कर तो बर्तमान तो मो पाखरे केवल 5 टंका अछि Oh no ओ भाई तबे 5 टंकार मुंड जदि मत आगुरु कहि थांतो बुझिलो ना तुम छात भेटिया कर छाडथान सा अंबानी लेवल कथा वार्ता करछो पैसा देला दउत 5 टका चल चल नो भाई टिके भालो तो खाओ ना भलो रे तता बाड़े नि गवा छांचुली गला कोड